ଜୀବନ ମନ୍ତ୍ରରେ ଆଜି ଆସନ୍ତୁ ଜାଣିବା ସମୟ ଆମ ପାଇଁ କେତେ ମୂଲ୍ୟବାନ। ଗୁରୁଜନମାନେ କହିଛନ୍ତି, ଯିଏ ସମୟକୁ ଗୁରୁତ୍ୱ ଦିଏ ନାହିଁ ତାକୁ ସମୟ ଗୁରୁତ୍ୱ ଦିଏ ନାହିଁ। ସମୟ ଏମିତି ଏକ ଜିନିଷ, ଏହା ଥରେ ଗଲେ ଆଉ କେବେ ଫେରେ ନାହିଁ। ଏହାର କୌଣସି ବିକଳ୍ପ ନାହିଁ କି ଏହାକୁ କେହି ରୋକିପାରିବେ ନାହିଁ। ଦୁଇଟି କଥାରୁ ଆଜି ଆସନ୍ତୁ ବୁଝିବା ଏହା ଆମ ପାଇଁ କେତେ ଜରୁରୀ। ଆମକୁ ଟ୍ରେନରେ ଯିବାକୁ ଥିଲେ ଆମେ ସଦାବେଳେ ଟ୍ରେନ୍ ଆସିବା ପୂର୍ବରୁ ଆମେ ଷ୍ଟେସନରେ ଛିଡ଼ା ହୋଇଥାଉ। ଏହାର କାରଣ, ଏକ ମିନିଟ୍ ବିଳମ୍ବ ହେଲେ ଆମେ ଆଉ ଟ୍ରେନ୍ ପାଇବା ନାହିଁ। ଅର୍ଥାତ ଏହି ସମୟରେ ଗୋଟିଏ ମିନିଟ୍ କେତେ ମୂଲ୍ୟବାନ ଆମେ ସେତେବେଳେ ବୁଝିଥାଉ। ସେହିପରି ଛାତ୍ରଟିଏ ଯଦି ଗୋଟିଏ ବର୍ଷ ପାଠରେ ମନ ନ ଦେଇ ଖେଳକୁଦରେ ମାତେ ଆଉ ପରୀକ୍ଷାରେ ବିଫଳ ହୁଏ, ତେବେ ସାଙ୍ଗସାଥୀମାନେ ଉପର ଶ୍ରେଣୀକୁ ଗଲାବେଳକୁ ସିଏ ଗୋଟିଏ ଶ୍ରେଣୀ ପଛରେ ରହିଯାଏ। ସେମିତି ଚାଷୀଟିଏ ଯଦି ସମୟ ଅନୁସାରେ ଚାଷ କାମ ଆରମ୍ଭ ନ କରିବ, ତେବେ ସମୟ ଗଡ଼ିଗଲେ ଆଉ ଚାଷବାସ ଭଲରେ ହୋଇପାରିବ ନାହିଁ। ସେଥିପାଇଁ କୁହାଯାଏ, ଚାଷ ଏକ ତରବରିଆ କାମ, ବିଳମ୍ବ କଲେ ସବୁ ବିଗିଡ଼ିଯିବ।